ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ଶୋକସଭା। ଡିଜେ ସାଉଣ୍ଡ ପ୍ରତି ସରକାରୀ ବାରଣ ଆବଶ୍ୟକ। କଳା ଓ କଳାକାର ହୈତିସି ମହାମଞ୍ଚ, ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ପକ୍ଷରୁ ବରିଷ୍ଠ ଯାତ୍ରା କଳାକାର ଦେବୀପ୍ରସାଦ ରଥଙ୍କ ବିୟୋଗରେ କଟକ ଗୋପାଳପୁର ସାହି କୋଠଘରଠାରେ ଏକ ଶୋକସଭା ମହାସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁ ରୋଶନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ଗୀତିକାର ବିଶ୍ୱେଶ୍ୱର ମହାନ୍ତି ମୁଖ୍ୟ ଅତିଥି, ନାଟ୍ୟ ସାରଥୀ ଅଭୟ କୁମାର ଦାସ ମୁଖ୍ୟ ବକ୍ତା ଏବଂ ନାଟ୍ୟ ସୂର୍ଯ୍ୟ ଦେବେନ୍ଦ୍ର ପ୍ରସାଦ ଶର୍ମା, ବରିଷ୍ଠ କଳାକାର ମହେନ୍ଦ୍ର କୁମାର ସାହୁ ଓ ବରିଷ୍ଠ ସାରସ୍ୱତ ସାଧକ ନରେନ୍ଦ୍ର ପ୍ରସାଦ ବେହେରା ଅତିଥି ଭାବରେ ଯୋଗ ଦେଇ ବରିଷ୍ଠ ଯାତ୍ରା କଳାକାର ରଥଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ରଥ ଜଣେ ଯାତ୍ରା ଜଗତର କିମ୍ବଦନ୍ତୀ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ବିୟୋଗରେ ଯାତ୍ରା ଜଗତର ଏକ ଅପୂରଣୀୟ କ୍ଷତି ସାଧିତ ହୋଇଥିବା ଆଲୋଚକମାନେ ବ୍ୟକ୍ତ କରିଥିଲେ। ମହାସଂଘ ଉପଦେଷ୍ଟା ମଞ୍ଚ ମୋହନ ରାଜେନ୍ଦ୍ର ମୋହନ ପତି ଏବଂ ସଭାପତି ସୀମାନ୍ତ ନାଟରାଜ ଡକ୍ଟର ତିରୁପତି ସାହୁ ଭିଡିଓ କନଫରେନ୍ସିଂ ଯୋଗେ ବାକ୍ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଦିବଙ୍ଗତ ରଥଙ୍କ ପୁତ୍ର ଅଭିଯୋଗ କରିବା ପ୍ରକାରେ ସେ 72 ବର୍ଷରେ ପଦପାତ କରିଥିଲେ ହେଁ ସୁସ୍ଥ ଥିଲେ ଏବଂ ଅତ୍ୟଧିକ ଡିଜେ ସାଉଣ୍ଡ ହେତୁ ତାଙ୍କର ମୃତ୍ୟୁ ଘଟିଥିଲା। ଡିଜେ ସାଉଣ୍ଡ ପ୍ରଶାସନ ଦ୍ୱାରା ସମ୍ପୂର୍ଣ୍ଣ ନିଷିଦ୍ଧ ହେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। ମହାସଂଘ ପକ୍ଷରୁ ପ୍ରଥମେ ଦିବଙ୍ଗତ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମହାସଂଘ ଉପମହାସଚିବ ପ୍ରଦୀପ କୁମାର ସାହୁ ପ୍ରାରମ୍ଭିକ ସୂଚନା ଓ ସ୍ୱାଗତ ଭାଷଣ ଦେଇଥିବା ବେଳେ ପରିଶେଷରେ ନାଟ୍ୟକାର ଅଶୋକ କୁମାର ମହାନ୍ତି ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ଦିଗମ୍ବର ଦାସ, ଅକ୍ଷୟ ରାଉଳ, ସୁକାନ୍ତ କୁମାର ଧଳ, ଶ୍ରୀନିବାସ ପଣ୍ଡା, ବିକାଶ ରଞ୍ଜନ ପଟ୍ଟନାୟକ, ଗୟାଧର ସାହୁ ପ୍ରମୁଖ ବହୁ କଳାକାର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମୁଁ ଦୁଃଖର ସହିତ ଘୋଷଣା କରୁଛି ଯେ ଆମ ନାଟ୍ୟ ଜଗତର ଜଣେ ଯଶସ୍ୱୀ ମଞ୍ଚ କଳାକାର, ସିନେ କଳାକାର ବି, ସିନେମାରେ ବି ଅଭିନୟ କରିଥିଲେ, ଯିଏ ମଞ୍ଚରେ ନିଜର କଳା ନୈପୁଣ୍ୟକୁ ପ୍ରଦର୍ଶନ କରି ପ୍ରାଧାନ୍ୟ ବିସ୍ତାର କରିଥିଲେ, ସେ ହେଉଛନ୍ତି ଦେବୀ ରଥ। ତାଙ୍କୁ ସ୍ୱର୍ଗତ କହି ହେଉନି ଏଇଥିପାଇଁ ଯେ ସେ ଚିରଞ୍ଜୀବୀ ଅଭିନେତା ଭାବରେ ରହିବେ, ଯେଉଁମାନେ ନାଟକ, ରଙ୍ଗମଞ୍ଚ ଏବଂ ସିନେମାକୁ ଭଲ ପାଆନ୍ତି। ଯାହା ହଉ, ତାଙ୍କରି ସ୍ମୃତିରେ ଆଜି ବ୍ରହ୍ମପୁରର ଯେଉଁ କଳାକାର ସଂଘ ଯେଉଁ ଶୋକ ଶୋକ ସବୁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ଏଇଟା ଅତି ଆନନ୍ଦର କଥା। କାରଣ ବ୍ରହ୍ମପୁର ମାଟି ହେଉଛି କଳା, ସାହିତ୍ୟ, ସଂସ୍କୃତି, ନାଟକର ମାଟି। ସେ ମାଟିରେ ପ୍ରହ୍ଲାଦ ନାଟକ ଜନ୍ମ ହୋଇ ସାରା ଭାରତବର୍ଷରେ ଆଜି ବି ତା'ର ପ୍ରାଧାନ୍ୟ ବିସ୍ତାର କରିଛି। ସିଏ ଗୋଟେ ନାଟକ ଅଞ୍ଚଳ ବ୍ରହ୍ମପୁର। ସିଏ ଜଣେ ନାଟ୍ୟକାର ବା ଅଭିନେତାର ଆଜି ଜୟନ୍ତୀ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ସଭା କରୁଛନ୍ତି, ଆନନ୍ଦର କଥା। ମୁଁ ଦେବୀ ରଥଙ୍କର ପରିବାର ବର୍ଗକୁ, ଶୋକ ସନ୍ତପ୍ତ ପରିବାର ବର୍ଗକୁ ସମବେଦନା ଜଣାଉଛି ମାହାଙ୍ଗା ଅଞ୍ଚଳରୁ। କାରଣ ମାହାଙ୍ଗା ହେଉଛି ଓଡ଼ିଆ ନାଟକର ଏନ୍ତୁଡ଼ିଶାଳ। ଆଦି ନାଟ୍ୟକାର ଜଗନ୍ମୋହନ, ଯିଏକି ପ୍ରଥମ ବାବାଜୀ ନାଟକ ଲେଖିଥିଲେ। ବାବାଜୀ ନାଟକରୁ ନାଟକର ଉଦ୍ଭବ ଏବଂ ବିକାଶ। ଯାହା ହଉ, ମାହାଙ୍ଗା ଏବଂ ବ୍ରହ୍ମପୁର ମିଳିତ ଭାବରେ ଆମେ ଆଜି ଏକାଠି ହେଇଛୁ ଏବଂ ଦେବୀ ରଥଙ୍କର ଶୋକ ସନ୍ତପ୍ତ ପରିବାରକୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଏବଂ ଅଭିନବ ପ୍ରୟାସ ଏ ବ୍ରହ୍ମପୁରର ଯେଉଁ କଳାକାର ସଂଘର ଏଇ ଯେଉଁ କାର୍ଯ୍ୟକ୍ରମ, ଦେବୀ ରଥଙ୍କର ଆତ୍ମା ଜଗନ୍ନାଥଙ୍କର ପଦାର ବିନ୍ଦରେ ଲୀନ ହେଉ ଏବଂ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି ମୁଁ ଆଶା କରୁଛି ଏବଂ ନିବେଦନ କରୁଛି। ଜୟ ଜଗନ୍ନାଥ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।